आपण ताजा चित्र देखुछंती केंद्रापड़ा जिलापालक कार्यालय परिसर चित्र देखुछंती जदि कहबा पट्टामुंडे अंचल अनेक समस्या रही रास्ता घाट टू आरंभ कर पानीय जल एमती अनेक समस्या को नहीं जितेबाला साधारण जनता जिलापाल भेटा को आसुछंती केंद्रापड़ा जिलापाल अमृत रूपराज अनुपस्थित अच्छा उपजिलापाल निरंजन बेहरा मध्य अनुपस्थित अच्छा एडीएम अनुपस्थित अच्छा तेज साधारण जनता किभली भाव दाबीपत्र देवे से दाबीपत्र रखे पीए तेरे पट्टामुंडे अंचल वरिष्ठ समाजसेवी नृसिंह आचार्य कदि कह बर्षियान नेता विजु बाबू समय तर दबदबा था तेरे प्रतिक्रिया ना स्वागत करी आज्ञा अर्गस्रु आप आसी साधारण जनता आगामी दिन में आपण संग्राम जारी रखें बर्तमान जदि कह आपको नबे वर्ष छुईब आम आपण भी संग्राम जारी रखते कौन समस्या आज्ञा आप अंचल आम अंचल समस्या बर्तमान तीरोट समस्या हो बस जो बंद होर्ष होगा तीन वर्ष जो पट्टामुंडे राजनगर जो बनाम रास्त जो बस चलूला दीर्घ चालीस वर्ष एक चालीस वर्ष धरी से बंद कर दिखाई फल चालीसटी गाँव प्राय तीस हजार लोक बर्तमान नाइन उठवा असुविधार सम्मुखीन होती प्रति डेली पट्टामुंडे राजनगर जाटो पंद्रह दस टकर पंदर टाँह भड़ा देकर बस धरुटे कलेज छात्र छात्री मैंने बिलकुल कलेज पाठ पढ़ा जो मैंने पढ़ुंट मदनपुर राजनगर जरीमूल एवं पट्टामुंडे से खर्चा होने कलेज पाठ पढ़ा छाड़दे तेणु आमे अनुरोध करूँ जिलापाल जरिया राज्य सरकार को एवं माननीय मुख्यमंत्री जे विजु बाबू सुपुत्र आम अनुरोध करूँ मेल जरिया अवगत कराइ समस्या परिवहन मंत्री को आरटीओ को माननीय जिलापाल आगुर मेल जरिया अवगत कराई जिला बड़ दुखर कथा जिलापाल आम आज आमको समय देकर दीदीटा समय देखते आईदर सन्या छ दिन एगार आम आठ तीस चालीस लोक पहुँचला बेलू दाबीपत्र दबाक सी हाइकोर्ट काम जाणु एडीएम को दि स्टेनो मगुले दि आम क्या देव दाबीपत्र ये आम दाबीपत्र सुरक्षित हम कि असुरक्षित अवस्था रे घटना आम जापारू विजु बाबूंर जो स्वप्न ये जगार एप्रिल पहला जो बड़े से जिला उद्घाटन कले विजु बाबू मुझे उपस्थित थी बहु साथी आई आम अंचल डोर स्टेप जो एडमिनिस्ट्रेशन द्वार मुहरे जो प्रशासन पहुँचब यहाँ तो जल जल देखा सात दिन आगुरी आम समय नहींचु आम सेमती आईन कि प्रश्न अच्छे फाइव टी सचिव निर्देश रही समस्ते कर्मचारी मैंने समानवर्तित साधारण जनता जो अभियोग शुणापी जन जन अधिकारी निश्चिंत आलर्ट रे आप वरिष्ठ समाजसेवी और विजु बाबूर सांग थे विजु बाबू आप अनुगत्य थे तेरे से दिन कथा आज जे नवीन पट्टनायक पुव शासन करुँचान स्थानीय विधायक से कौन कर समस्या आपंकर उपजी आसूँ स्थानीय विधायक कथा सब न कहले भल आजिकाली अति थर्ड ग्रेड रोक विधायक होती अवश्य कंटेम्प्ट हम कि ना मोर कथा कंटेम्प्ट हेले भी मुझे भय करनी आजिकाली र लोक विधायक होती खूब क्वचित भल लोक विधायक होती तेणु विधायक कौन एटा पॉलिटिकल इश्यू करना लेखिकी दिना कौटे एटा पॉलिटिकल मुझे करदेवि सब कम्प्लाय एम एल ए कौन जनसाधारण भेटी बहु भारत ये समस्या पर एम एल ए कथा कहीं कौन आप शुणुते पूर्वतन मुख्यमंत्री विजु पट्टनायक जी थे जदि कह साथी थिले सहयोगी थिले सहयोगी थिले सी मध्य सीधा साल कहते जो विजु बाबू जिते बड़े केन्द्रापड़ा जिला को आसी अनेक स्वप्न देखा थे कि पुओ जे नवीन पट्टनायक जो अच्छा मुख्यमंत्री से स्वप्न को साकार के दूर कर मुहर शुणुते विधायकों कथा शुणुते आज्ञा आपण आसी कौन कह आप गाँव अंचल अनेक वरिष्ठ व्यक्ति आसापा भेटूना एडीएम भेटूना दाबीपत्र आपत सुरक्षित रही आपने प्रश्न करुँ तेरे विधायक कौन कर अंचल कोटि कोटि टकर रास्ता घाट कार्य करा जदि कह राजनगर निर्वाचन मंडल अनेक
ମଧ୍ୟ ସ୍ୱପ୍ନଦେବ ଭିତରକନିକାଠୁ ଆରମ୍ଭ କରି ଅନେକ ଜାଗାରେ ପ୍ରତିଦିନ ମଧ୍ୟ କାମ କରାଯାଉଛି। ଲେଉଟିଆ ଶାଗ କିଆରୀ ଭଳି କାମ ଚାଲିଛି ଏବଂ କାଟି ମଧ୍ୟ ଖିଆ ଚାଲିଛି। କ'ଣ ଚିତ୍ର ସାର୍? ଦେଖନ୍ତୁ, ଗୋଟେ କଥା ହେଉଛି, ଭିତରକନିକାରେ କୁମ୍ଭୀର ରହୁଛନ୍ତି, ତାଙ୍କ ପାଇଁ ଚିକ୍ ଚିକ୍ ରୋଡ଼, ଚିକ୍ ଚିକ୍ ବସ୍ ଚାଲୁଛି। କିନ୍ତୁ ଆମେ ଯେଉଁ ଏରିଆରେ ରହୁଛୁ, 30 ଖଣ୍ଡ ଗାଁର ଲୋକ, 30,000 ଲୋକ ଡିପେଣ୍ଡ କରୁଛୁ ସେ ଜାଗାରେ। ବର୍ତ୍ତମାନ ଆମର 1980 ମସିହାରୁ ଯେଉଁଠି ବସ୍ ଚାଲୁଥିଲା, ଆଜି ହଠାତ୍ ତାକୁ 3 ବର୍ଷ ତଳୁ ବନ୍ଦ କରିଦିଆଯାଇଛି ବସ୍ ସେବାକୁ। ଆଉ ବର୍ତ୍ତମାନ ରାସ୍ତା ଦେଖିଲେ ରାସ୍ତାରେ ବିରାଟ ବଡ଼ ବଡ଼ ଖାଲ, ଯେଉଁଠିକି 5 ଫୁଟ୍ 6 ଫୁଟ୍ର ଡିପ୍, 5 ଫୁଟ୍ 6 ଫୁଟ୍ର ୱାଇଡ଼୍ରେ ଖାଲ ଅଛି। ତ ସେ ଖାଲରେ ବର୍ତ୍ତମାନ ବସ୍ ବି ଯିବାକୁ ଡରୁଛନ୍ତି। ତେଣୁ ମୁଁ ଆସିଥିଲୁ, ଯେଉଁ ଆମେ ଏ ବିଷୟରେ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣେଇଛୁ ହ୍ୱାଟ୍ସଆପ୍ ଜରିଆରେ, ପ୍ଲସ୍ ଇ ଅଭିଯୋଗରେ, ମେଲ୍ରେ ଚିଫ୍ ମିନିଷ୍ଟରଙ୍କୁ ଜଣେଇଛୁ, ଚିଫ୍ ସେକ୍ରେଟାରୀଙ୍କୁ ଜଣେଇଛୁ। ତାପରେ ଆଜି ପର୍ଯ୍ୟନ୍ତ ବି ବିଗତ MLAଙ୍କୁ ବି କହିଥିଲୁ 3 ମାସ ତଳେ, ସେ ବି କହିଥିଲେ ନାହିଁ ଆପଣମାନେ କିଛି ଗଣ୍ଡଗୋଳ କରନ୍ତୁ ନାହିଁ, ଆମେ ସେଇଟାକୁ ସଲ୍ଭ କରିଦେବୁ। କିନ୍ତୁ 3 ମାସ ପରେ ବି ଆଜି କିଛି ସଲ୍ଭ ହେଇନି। ତେଣୁ ଆମେ ବାଧ୍ୟ ହୋଇକି ଆଜି ଫିଜିକାଲି ଭେଟିବାକୁ ଆସୁଛୁ, ବାରମ୍ବାର ଦେଇକି ସଫ୍ଟ କପି ଯେଉଁଟା କାମ ହେଇପାରିନି, ଆଜି ଆସୁଛୁ ଫିଜିକାଲି ଭେଟିବାକୁ। କଲେକ୍ଟରଙ୍କୁ ଆସିଥିଲୁ, କିନ୍ତୁ ଆଜି ଯେହେତୁ ଅନୁପସ୍ଥିତ ଅଛନ୍ତି। ସମସ୍ୟା କେତେ ବର୍ଷର? 3 ବର୍ଷ ହେଲା ଆଜ୍ଞା ଏ ସମସ୍ୟା ଅଛି। ଆଉ ଆମେ ଚାହୁଁଛୁ ସାର୍, ଯଦି ପ୍ରକୃତରେ ଭିତରକନିକାକୁ ଏତେ ଗୁରୁତ୍ୱ ଦିଆଯାଉଛି, ଆଜି ଇକୋ ରିଟ୍ରିଟ୍ରେ 36 କୋଟି ଟଙ୍କା ଖର୍ଚ୍ଚ ହୋଇପାରୁଛି, ତାହେଲେ ଆମକୁ ବି ସାର୍ ଭିତରକନିକାରୁ ବାହାରକନିକା କରେଇ ଦିଆଯାଉ, ଆମକୁ ପଶୁ ସଙ୍ଗେ ତୁଳନା କରେଇ ଦିଆଯାଉ। ଆଟ୍ଲିଷ୍ଟ ସେଠି ଟୁରିଜିମ୍ ଆସିବେ, ଟୁରିଜିମ୍ ରୋଡ଼ ତିଆରି ହେବ, ଟୁରିଜିମ୍ ପାଇଁ ଯେଉଁଭଳିଆ ବସ୍ ଯାଉଛି ଆମ ଏରିଆକୁ ଯିବ, ଲୋକ ଆମକୁ ଦେଖିବାକୁ ଯିବେ ଯେ ଆମେ 2021 ମସିହାରେ ଏଭଳିଆ ଜନ୍ତୁ ଆମ ମୁହଁ ନ ଖୋଲିକି ବସି ରହିଛୁ ଆମ ଅଞ୍ଚଳରେ। ତେବେ ଆଉ କିଛି ଭାଇମାନଙ୍କ ପ୍ରତିକ୍ରିୟା ନେବା ଆଜ୍ଞା, ଯଦି କହିବା ଆପଣଙ୍କର କେତୋଟି ପଞ୍ଚାୟତର ସାଧାରଣ ଜନତା ଉପକୃତ ହୋଇପାରିବ ଯଦି ବସ୍ ଚଳାଚଳ ହୁଏ? ଯଦି କହିବା ବିଗତ ଦିନରେ ମଧ୍ୟ ବସ୍ ଚାଲୁଥିଲା, ଆପଣମାନେ ସୁରକ୍ଷିତ ହିସାବରେ ଆସୁଥିଲେ। ତେବେ ଯଦି କହିବା କଲେଜ ଛାତ୍ରଛାତ୍ରୀଙ୍କ କଥା କହିବା, ଆମ୍ବୁଲାନ୍ସ କଥା କହିବା, ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହା ପାଇଁ ଆପଣମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଭେଟୁଛନ୍ତି। କେତୋଟି ଗାଁ ସେଠି ଗାଁର ସାଧାରଣ ଜନତା ବସ୍ ପାଇଁ ଅନେଇ ବସିଛନ୍ତି? ପ୍ରାୟ ଯେଉଁଟା କହିଲେ ପ୍ରଶାନ୍ତ ଭାଇ, 40ରୁ 50 ହଜାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଛାତ୍ରଛାତ୍ରୀ ନୁହଁ, ଯେଉଁମାନେ ମେଡ଼ିକାଲ ଯାଉଛନ୍ତି ରାତି ଅଧରେ, ତାଙ୍କୁ 8ଟା ବେଳେ ପଟ୍ଟାମୁଣ୍ଡରେ ଓହ୍ଲାଇ ଦିଆଯାଉଛି, ସେମାନେ ଦରକାର ପଡ଼ିଲେ ଚାଲି ଚାଲି ବି ଆସୁଛନ୍ତି, ଅଟୋ ପାଉନାହାନ୍ତି, ରାତି 11ଟା 12ଟା ହେଇଯାଉଛି। ସେମାନେ ସମସ୍ୟା କ'ଣ? ବିଧାୟକ ବୁଝୁନାହାନ୍ତି, ବିଧାୟକ ଯେତେବେଳେ ଆପଣ ନିର୍ବାଚିତ କରୁଛନ୍ତି, ବାରମ୍ବାର ନିର୍ବାଚିତ କରୁଛନ୍ତି, ବିଧାୟକ କ'ଣ ସମସ୍ୟା ଆପଣ ବୁଝୁନାହାନ୍ତି? ନାଇଁ, ଏଇଟାର ବହୁତ ବାର ଆମେ ସମସ୍ୟା ନେଇ ଯାଇଛୁ ଏବଂ କହିଛୁ, ବା ସେମାନେ କହିଛନ୍ତି ତାର କ'ଣ କେମିତି କରିବେ, ତେଣୁକରି ଆମେ ସବୁ ରିପୋର୍ଟ ଫୋର୍ଟ ନେଇକରି ଆସିଛୁ। ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ 3 ବର୍ଷ ଧରି ସମସ୍ୟା ରହିଛି, ବର୍ତ୍ତମାନ ଆପଣ ଏଠିକି ଆସୁଛନ୍ତି, ଯେତେବେଳେ ନିର୍ବାଚନ ତାରିଖ ଆସିଥିଲା, ଯେତେବେଳେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେତେବେଳେ ଅନେକ ରଙ୍ଗୀନ ସ୍ୱପ୍ନ ମଧ୍ୟ ଆପଣଙ୍କୁ ଦେଖେଇଥିଲେ, ସେ ସ୍ୱପ୍ନ କ'ଣ ସାକାର ହୋଇପାରିଲାନି? ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଛି, ପୁଣି ମଧ୍ୟ ସ୍ୱପ୍ନ ଦେଖିବେ, ଆପଣମାନେ ସେହି ସମସ୍ୟା ଘେରରେ ରହିବେ? ଆମେ ଚାହୁଁଛୁ, ବର୍ତ୍ତମାନ ତ ଯାହା ହେଇଛି ହେଇଛି, କିନ୍ତୁ ଆଗାମୀ ଦିନରେ କେମିତି କ'ଣ ମାନେ ଇସ୍ୟୁଟାକୁ କମ୍ପ୍ଲିଟ୍ କରାଯିବ, ଆମେ ଚାହୁଁଛୁ, ପ୍ରଶାସନ ଆଗରେ ମଧ୍ୟ ଆମେ ରଖୁଛୁ, ସେମାନେ ଯେତେ ଯଥାଶୀଘ୍ର ଏଇ ମାନେ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ମଧ୍ୟ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଚିତ୍ର ରହିଛି, ତେବେ ବରିଷ୍ଠ ଯିଏ ଅଛନ୍ତି, ବରିଷ୍ଠ ସମାଜସେବୀ, ଯେ ତାଙ୍କୁ ରାଜନେତା ମଧ୍ୟ କହିହେବ, କାରଣ ସେ ଅନେକ ସମୟରେ ସାମାଜିକ କାର୍ଯ୍ୟ କରି ନିଜକୁ ନିୟୋଜିତ କରିଛନ୍ତି, ବର୍ତ୍ତମାନ ମଧ୍ୟ ଯଦି 92 ବର୍ଷ ତାଙ୍କୁ ଛୁଇଁଛି, ସିଏ ମଧ୍ୟ ଆଜି ଆସିଛନ୍ତି ସାଧାରଣ ଜନତାଙ୍କ ସେବାରେ ନିଜକୁ ସାମିଲ କରିବାକୁ ଆସିଛନ୍ତି। ଏ ଯେଉଁ ସ୍ଥିତି ରହିଛି, ତାଙ୍କର ଦେଖୁଥିବେ ଚାଲି ଚାଲି ଆସିଛନ୍ତି, ନିଶ୍ଚିନ୍ତ କହିବା ଗୋଟେ ଗାନ୍ଧୀବାଦୀ ନେତା, ତାଙ୍କୁ ମଧ୍ୟ ଆମ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ସାଲ୍ୟୁଟ୍ କରାଯାଉଛି, କାରଣ ସେ ନିଜର ସମସ୍ୟା ପାଇଁ ଆସିନାହାନ୍ତି, ସାଧାରଣ ଜନତାଙ୍କ ସମସ୍ୟା ପାଇଁ ଆସିଛନ୍ତି। ଇଏ କେଉଁ କୋରାପୁଟ କିମ୍ବା ମାଲକାନଗିରି କିମ୍ବା ନବରଙ୍ଗପୁର ଏରିଆ ନୁହେଁ, କନ୍ଧମାଳ ଏରିଆ ନୁହେଁ, ଯେଉଁଠି ରାସ୍ତାର ସମସ୍ୟା ରହିଛି, ଇଏ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ନେତାମାନେ ବଡ଼ ବଡ଼ ଭାଷଣବାଜି ଦେଇଥାନ୍ତି, ନେତାମାନେ ବଡ଼ ବଡ଼ ସାମ୍ବାଦିକ ସମ୍ମିଳନୀ କରିଥାନ୍ତି ଏବଂ ନିଜ ଅଞ୍ଚଳ କଥା କହିଥାନ୍ତି, ଗାଁକୁ ସମ୍ମାନ, ମାଆକୁ କାମ, ଗାଁକୁ ରାସ୍ତା କଥା କହୁଥିବା ବିଧାୟକ ଧ୍ରୁବସାହୁ ମଧ୍ୟ ଆପଣ ଜାଣିପାରୁଥିବେ, ଆପଣଙ୍କର କେତେ ରହିଛି କାରନାମା ଏବଂ ପାରିବା ପଣିଆକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି, ଏବଂ ଆପଣ ଯେତେବେଳେ ଭୋଟ ନେଇଥିଲେ ସେହି ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଆପଣଙ୍କ ପାଣିର ଗାର ଛାଚି, ବର୍ତ୍ତମାନ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ତେବେ ଦେଖିବା ଆପଣଙ୍କର ପାରିବା ପଣିଆ କ'ଣ ରହୁଛି। ତେବେ ଯଦି କହିବା ଜିଲ୍ଲାପାଳ ଅନୁପସ୍ଥିତ ରହୁଛନ୍ତି, ଉପଜିଲ୍ଲାପାଳ ଅନୁପସ୍ଥିତ ରହୁଛନ୍ତି, ତେବେ ଏମାନଙ୍କର ଅଭିଯୋଗ କିଏ ଗ୍ରହଣ କରିବ, ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍ଗା, ଅର୍ଗସ୍ ନ୍ୟୁଜ୍।